ଏଥର ସମ୍ପୂର୍ଣ୍ଣ ଖବର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇଛନ୍ତି ଜୋନ୍ ବାଇଡେନ୍। ତେବେ ଡେମୋକ୍ରାଟିକ୍ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଜୋ ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଉଛନ୍ତି। ଦ୍ୱିତୀୟ ଥର ପାଇଁ ରିପବ୍ଲିକାନ୍ ଦଳରୁ ପ୍ରାର୍ଥୀ ହୋଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ହରାଇଥିବା ଜଣାପଡ଼ିଛି। ପେନ୍ସିଲଭାନିଆର ଭୋଟ୍ ଗଣତି ପରେ ବାଇଡେନ୍ ରାଷ୍ଟ୍ରପତି ହେବା ପାଇଁ କୁହୁକ ସଂଖ୍ୟା 270 ଅତିକ୍ରମ କରିଛନ୍ତି। ତାଙ୍କୁ 273 ଇଲେକ୍ଟରଙ୍କ ସମର୍ଥନ ମିଳିଛି। ଡୋନାଲ୍ଡ ଟ୍ରମ୍ପ 214 ସାଂସଦଙ୍କ ସମର୍ଥନ ହାସଲ କରିଛନ୍ତି। ଏହା ସହିତ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି।